नमस्कार। खबर आज कार्यक्रम को आपण मान स्वागत। ଡିଅରର ଟାଙ୍ଗିଆ ଚୋଟରେ ଭାଉଜ ଗୁରୁତର, ଭୁଜାଲି ଚୋଟରେ ମା ସହ ପୁଅ ଝିଅ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନାର ଭଣ୍ଡାରୀପଡ଼ା ଗାଁରେ। ମିଳିଥିବା ସୂଚନା ଅନୁସାରେ ଗତକାଲି ପାରିବାରିକ କଥାକୁ କେନ୍ଦ୍ର କରି ରେଣୁକାଙ୍କ ସହ ତାଙ୍କ ଦିଅରର ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦିଅର ଓ ତାଙ୍କ ପରିବାର ଲୋକେ ରେଣୁକାଙ୍କ ଉପରେ ଭୁଜାଲିରେ ଆକ୍ରମଣ କରିଥିଲେ। ଏହି ସମୟରେ ମାଆକୁ ରକ୍ଷା କରିବା ପାଇଁ ତାଙ୍କ ପୁଅ ଝିଅ ଆସିଯାଇଥିଲେ। ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ପ୍ରଥମେ ମା ଓ ପୁଅ ଝିଅଙ୍କୁ ଧୂସୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ପରେ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରେଣୁକାଙ୍କ ଅବସ୍ଥା ଗୁରୁତର ରହିଛି, ଏନେଇ ଧୂସୁରୀ ଥାନାରେ ଅଭିଯୋଗ କରାଯାଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ନିଆରା ଢଙ୍ଗରେ ବିବାହ ବାର୍ଷିକ ସ୍ୱର୍ଣ୍ଣ ଜୟନ୍ତୀ ପାଳନ। କରୋନା ମହାମାରୀରେ ଦେଶର ଆର୍ଥିକ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଭିନ୍ନ ବଦାନ୍ୱିତ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ସଂଗଠନମାନେ ଦେଶର ଏପରି ପରିସ୍ଥିତିରେ ଆର୍ଥିକ ସହାୟତା ଯୋଗାଇଥିବା ଦେଖିବାକୁ ମିଳିଛି। ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସୋଧ ଗ୍ରାମର ବର୍ଷିଆନ ସାମାଜିକ କର୍ମୀ ରମାକାନ୍ତ ପତି ଓ ତାଙ୍କ ସ୍ତ୍ରୀ ସୁଧାଙ୍ଗନା ପତିଙ୍କ ବିବାହ ବାର୍ଷିକ ସ୍ୱର୍ଣ୍ଣ ଜୟନ୍ତୀ ଏହି କରୋନା ମହାମାରୀ ସମୟରେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କା ଚେକ୍ ଧାମନଗର ତହସିଲଦାର ରାଧାକାନ୍ତ ବାରିକ ଦ୍ୱାରା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଅତିଶ ରଞ୍ଜନ ନନ୍ଦ, ପୂର୍ବତନ ସମିତି ସଭ୍ୟ ସୁଶାନ୍ତ ପଣ୍ଡା, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ପତି ଓ ପ୍ରତାପ ମହାନ୍ତି ପ୍ରମୁଖ ଉପସ୍ଥିତିରେ ଏହି ଚେକ୍ ପ୍ରଦାନ କରିଛନ୍ତି। ରମାକାନ୍ତ ପତିଙ୍କ ଏପରି କାର୍ଯ୍ୟକୁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ଧାମନଗର ବିଜୁ ଜନତା ଦଳର ସଭାପତି ଉମେଶ ଚନ୍ଦ୍ର ମହାନ୍ତି ପ୍ରଶଂସା କରିଛନ୍ତି। ଭଦ୍ରକରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।